ଗୋଟିଏ ଜଙ୍ଗଲରେ ଗୋଟେ ମୂର୍ଖ ସିଂହଟିଏ ରହୁଥିଲା। ସେ ଅନ୍ୟମାନଙ୍କ କଥାକୁ ସହଜରେ ବିଶ୍ୱାସ କରିଯାଉଥିଲା ବୋଲି ତାକୁ ପରବୁଦ୍ଧିଆ ଓ ମୂର୍ଖ ବୋଲି ସମସ୍ତେ କହୁଥିଲେ। ଦିନକର ଘଟଣା। ଥରେ ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀମାନେ ମିଶି ଗୋଟିଏ ସଭା ବସାଇଲେ। ବାଘ କହିଲା, ଆରେ ଶୁଣ ସମସ୍ତେ, ଆମର ଏ ଯୋଉ ରାଜା ସିଂହ ନୁହଁ, ସେ ପୁରା ବୋକା ଓ ନିର୍ବୁଦ୍ଧିଆ। ସେ ଅନ୍ୟମାନଙ୍କ କଥାରେ ପଡ଼ି ଯାହା ନାହିଁ ତାହା କରିଦଉଛି। ବାଘର କଥା ଶୁଣି ହରିଣ କହିଲା, ହଁ ବା, ସେ ପର କଥାକୁ ବିଶ୍ୱାସ କରିବା ଛଡା ଆଉ କଣ ସେ ଜାଣିଛି? ଯିଏ ଯାହା କହିଲା ତା କଥାରେ ଭାସିଗଲା ଆଉ। ହାତୀ କହିଲା, ନା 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 ନା, ଏମିତିଆ ରାଜା ଯଦି ଆମ ଜଙ୍ଗଲରେ ରୁହେ ତାହେଲେ ଆମ ଜଙ୍ଗଲକୁ ପୁରା ବର୍ବାଦ କରିଦବ। ମତେ ଲାଗୁଛି ୟାକୁ ଏ ରାଜଗାଦିରୁ କାଢି ଆମ ହାତୀମାନଙ୍କ ଭିତରୁ କାହାକୁ ଗୋଟେ ରାଜା କଲେ ଭଲ ହେବ, ନା କଣ କହୁଛ? ହାତୀର କଥା ଶୁଣି ବାଘ କହିଲା, ନା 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 ନା, ଆମ ବାଘମାନଙ୍କ ଭିତରୁ କାହାକୁ ଗୋଟେ ରାଜା କଲେ ଭଲ ହେବ ନା? ତମ ହାତୀମାନେ କଣ ଜାଣିଛନ୍ତି ରାଜା ବିଷୟରେ? ଏସବୁ କଥାକୁ ଦୂରରେ ଥାଇ ଗୋଟିଏ ମାଙ୍କଡ଼ ଶୁଣୁଥିଲା। ତାପରେ ମାଙ୍କଡ଼ ଯାଇ ସେ କଥାକୁ ସବୁ ସିଂହର ଆଗରେ ଜଣାଇ ଦେଲା। ମାଙ୍କଡ଼ର ମୁହଁରୁ ଏଭଳି କଥା ଶୁଣି ସିଂହ କହିଲା, ଆଚ୍ଛା, ମତେ ଏମାନେ ରାଜଗାଦିରୁ ହଟେଇବେ ବୋଲି ପ୍ଲାନ୍ କରୁଛନ୍ତି। ହଉ ହଉ ହଉ, ତମ ଷଡ଼ଯନ୍ତ୍ର ବେଶୀ ଦିନ ଚାଲିବନି, ଯାଉଛି ରୁହ। ଏହା କହି ସିଂହ ଯାଇ ସେମାନଙ୍କ ସଭାରେ ପହଞ୍ଚିଗଲା। ପହଞ୍ଚି ଯାଇ କହିଲା, କିରେ, କଣ ସବୁ ଚାଲିଛି? ହରିଣ କହିଲା, ନାହିଁ ରାଜା ମହାଶୟ, ଆମେ ଏ ଜଙ୍ଗଲରେ ଗୋଟିଏ ମେଳା କରିବୁ ବୋଲି ଯୋଜନା କରୁଥିଲୁ। ହରିଣ କଥା ଶୁଣି ସିଂହ କହିଲା, ମେଳା କରିବ ବୋଲି ଯୋଜନା କରୁଥିଲ ନା ମତେ ରାଜଗାଦିରୁ ହଟେଇବ ବୋଲି ଯୋଜନା କରୁଥିଲ? ସିଂହ କଥା ଶୁଣି ହରିଣ କହିଲା, ନା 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 ରାଜା ମହାଶୟ, ଆମର ଏତେ ସାହସ ଅଛି ଆପଣଙ୍କୁ ରାଜଗାଦିରୁ ହଟେଇବୁ? ସିଂହ କହିଲା, ବେଶୀ ଚାଲାକି ଦେଖାଉନି ହେଲା। ମୁଁ ମାଙ୍କଡ଼ ଠାରୁ ସବୁ କଥା ଶୁଣି ନେଇଛି। ଚାଲିଯାଅ ସମସ୍ତେ, ଏ ଜଙ୍ଗଲ ଛାଡ଼ି ସମସ୍ତେ ଚାଲିଯାଅ। ଠିକ୍ ସେତିକି ସମୟ ବେଳେ ସେମାନଙ୍କ ପାଖରେ ଗୋଟିଏ ପାରା ଆସି ପହଞ୍ଚିଗଲା। ପହଞ୍ଚି ଯାଇ କହିଲା, ଶୁଣ ଭାଇମାନେ, ଏ ଜଙ୍ଗଲକୁ ଗୋଟିଏ ନୂଆ ପଶୁ ଆସିଛି। ସେ ପଶୁକୁ ଆମ ନଦୀରୁ ପାଣି ପିଇବାର ମୁଁ ଦେଖିଛି। ଚାଲ ସମସ୍ତେ। ପାରାର ମୁହଁରୁ ଏଭଳି କଥା ଶୁଣି ହାତୀ କହିଲା, ନୂଆ ପଶୁ? ହେଲେ ସେ କିଏ? ତା ନାଁ କଣ? ସିଂହ କହିଲା, ଯାଅ ସମସ୍ତେ, ସେ ପଶୁ କିଏ ତାକୁ ଦେଖି ଆସ। ସେ ପଶୁକୁ ଦେଖି ଆସି ସାରିବା ପରେ ତାପରେ ମୁଁ ତମ କଥା ବୁଝିବି। ଯାଅ ସବୁ। ତାପରେ ସମସ୍ତେ ଯାଇ ସେ ନଦୀ ପାଖରେ ପହଞ୍ଚିଗଲେ। ପହଞ୍ଚି ଯାଇ ଦେଖିଲେ ସେ ନଦୀ ପାଖରେ ଗୋଟିଏ କୁକୁରଟିଏ ଠିଆ ହୋଇଛି। ଏହା ଦେଖି ସମସ୍ତେ ଜାଣିପାରିଲେ ସେ ଗୋଟିଏ କୁକୁର ବୋଲି। ହରିଣ କହିଲା, କିଏ ତମେ? ତମକୁ ଆଗରୁ ତ କାହିଁ ଏ ଜଙ୍ଗଲରେ ଆମେ ଦେଖିନୁ? ହରିଣର କଥା ଶୁଣି କୁକୁର କହିଲା, ମୋ ନାଁ ହେଉଛି ଟିପୁ। ମତେ ଗୋଟିଏ ମଣିଷ ପୋଷା କରି ରଖିଥିଲା। ସେ ମୋର ଯତ୍ନ ନେଇ ପାରିଲାନି ବୋଲି ମତେ ଆଣି ଏ ଜଙ୍ଗଲରେ ଛାଡ଼ି ଦେଇଛି। ତମେ ମାନେ ମୋର ସାଙ୍ଗ ହେବ? କୁକୁରର ମୁହଁରୁ ଏଭଳି କଥା ଶୁଣି ହାତୀ କହିଲା, ହଁ ସାଙ୍ଗ ହବୁ ଯେ, ହେଲେ ଆମ ରାଜା ତମ ସହ ମିଶିବାକୁ ଦବନି।
କୁକୁର କହିଲା, କିଏ କିଏ ତମକୁ ମିଶିବାକୁ ଦବନି? ସେ ମୂର୍ଖ ପରବୁଦ୍ଧିଆ ସିଂହ। ତାକୁ ତମେ ଡରୁଛ? ମୁଁ ମଣିଷ ମାନଙ୍କ ପାଖରେ ରହି ମଣିଷ ମାନଙ୍କ ସହ ଚଳିଛି। ସେ ମୂର୍ଖକୁ କେମିତି ସାବାଡ କରାଯିବ ମୁଁ ବେଶ ଭଲ ଭାବରେ ଜାଣିଛି। କୁକୁରର ମୁହଁରୁ ଏଭଳି କଥା ଶୁଣି ହାତୀ କହିଲା, ସେ ତ ହେଉଛି ବଳୁଆ ସିଂହ, ତମେ ତ ହେଉଛ ସାମାନ୍ୟ କୁକୁର, ତମେ ତାକୁ କେମିତି ସାବାଡ କରିବ? କୁକୁର କହିଲା, ତମେ ମାନେ ଗୋଟେ କାମ କର, ତମେ ମାନେ ମତେ କିଛି ହାଡ଼ ଆଣିକି ଦିଅ, ତାପରେ ଦେଖ ମୁଁ ସେ ସିଂହକୁ କେମିତି ସାବାଡ କରୁଛି। ତାପରେ ସମସ୍ତେ କୁକୁରକୁ ହାଡ଼ ଆଣିକି ଦେଲେ। ତାପରେ ସିଂହ ଆସି କୁକୁରର ପାଖରେ ପହଞ୍ଚିଗଲା। ସିଂହକୁ ଦେଖି କୁକୁର କହିଲା, ଆରେ ଶୁଣ ସମସ୍ତେ, ମୁଁ ଯାହା ଖୋଜୁଥିଲି ମତେ ସେଇଆ ମିଳିଗଲା। ମତେ ସହରରେ ମୋ ମାଲିକ ସିଂହର ମାଂସ ଆଣି ଦଉଥିଲା। ଯାହା ହଉ ମତେ ସିଂହ ମିଳିଗଲା। ମୁଁ ଯାଉଛି ଏ ସିଂହକୁ ମାରି ଖାଇବି। କୁକୁରର ମୁହଁରୁ ଏଭଳି କଥା ଶୁଣି ସିଂହ କହିଲା, ଇରେ ବାବାରେ, ଏ ଗୋଟେ ସହରୀ କୁକୁର ଭଳି ଲାଗୁଛି। ଯାଉଛି ଏଠୁ ପଳେଇବି। ଏଠି ରହିଲେ ଏ କୁକୁର ମତେ ମାରି ଖାଇଦବ। ଜଲ୍ଦି ଯାଉଛି, ନହେଲେ ମତେ ମାରିଦବ। ଏହା କହି ସିଂହ ସେ ଜଙ୍ଗଲ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ସିଂହ ସେ ଜଙ୍ଗଲ ଛାଡ଼ି ଚାଲିଯିବା ପରେ ସମସ୍ତେ କୁକୁର ସହ ମିଶି ବେଶ ଆନନ୍ଦରେ ରହିଲେ। ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।